Friends, welcome to my new vlog. ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି ଫିଲ୍ଟର ଲଗେଇକିରି। ତ ଦେଖିବା ଆଜି ଦିନ ସାରା ଆମେ କ'ଣ କରିବା, କ'ଣ ନ କରିବା। ତ ଚାଲନ୍ତୁ, ଏବେ ତ ସକାଳର ବାଜିଲାଣି 8ଟା, 8ଟା ନାଇଁ, 7ଟା ବାଜିଛି। ମୁଁ ସକାଳ 7ଟାରୁ ଉଠି ସାରିଲିଣି, ସୂର୍ଯ୍ୟ ଉଦୟ ହେଇସାରିଲେଣି। ତ ମୁଁ ଏବେ ପଳେଇ ଆସିଲି ଉପରକୁ ଟିକେ କପଡ଼ା ଶୁଖେଇବା ପାଇଁ। ଆଉ ଦେଖନ୍ତୁ, ମୋର ଛୋଟ ଗୋଟେ ଗଛଟାରେ କେତେ ସୁନ୍ଦର ଗୋଟେ ଫୁଲଟେ ଫୁଟିଛି। ଏଇଟା ମୁଁ ଭାବିଥିଲି ପର୍ପଲ୍ ହେବ, କିନ୍ତୁ ହ୍ୱାଇଟ୍ ହେଇ ହେଇ ପଳେଇ ଆସିଲାଣି କ'ଣ। ତ ବାବା ଆଣିଦେଇଛନ୍ତି ଚିକେନ୍ ବହୁତ ସାରା, ତ ଆଜି ବନେଇବା ଚିକେନ୍ ତରକାରୀ। ତ ଏଇଠି ମୁଁ ମୋ ବ୍ରେକଫାଷ୍ଟ କରିଦେଇଥିଲି, ଯେଉଁଟାକି ଥିଲା ମୋର ସୁଇଟ୍ କର୍ନ ଚାଟ୍। ତ ବାବା ସକାଳୁ ନେଇକି ଆସିଥିଲେ ସୁଇଟ୍ କର୍ନ, ତ ମୁଁ ତାକୁ ଟିକେ ସିଝା ସିଝି କରିକି ମସଲା ମସଲି ଦେଇକିରି ବନେଇ ଦେଇଥିଲି, କାହିଁକିନା ମୋତେ ଟିକେ ମକା ଖାଇବାକୁ ବହୁତ ପସନ୍ଦ, ତ ସେଥିପାଇଁ ଆଣିଥିଲେ। ତାପରେ ମୁଁ ପଳେଇ ଆସିଥିଲି ମୋର ଚିକେନ୍ ତରକାରୀ ବନେଇବା ପାଇଁ। ମୋର ଟେଷ୍ଟି ବାଲା ଚିକେନ୍ ତରକାରୀ ବନିକି ରେଡ଼ି ହେଇସାରିଲାଣି ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଲାଗୁଥିଲା। ବାସ୍, ଲାଷ୍ଟରେ ମୁଁ ଧନିଆ ପତ୍ର ଟିକେ ପକାଇ ଦେଇଥିଲି। ତ ମୋତେ ଆଜି ପକୋଡ଼ା ମଧ୍ୟ ବନେଇବାକୁ ଇଚ୍ଛା ଥିଲା ଖାଇବା ପାଇଁ, ସେଥିପାଇଁ ମୁଁ ଟିକେ ପକୋଡ଼ା ମଧ୍ୟ ବନେଇବା ପାଇଁ ରଖିଦେଇଥିଲି। ଆଉ ଚିକେନ୍ ତରକାରୀ କାହାକୁ କାହାକୁ ପସନ୍ଦ, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ମମି ଆମର ଚିକେନ୍ ଖାଏନି, ସେଥିପାଇଁ ତା ପାଇଁ ଆସିଥିଲା ଏଇଟା କ'ଣ ମାଛ, କାବଲା ମାଛ। ତ କାବଲା ମାଛ କହୁଛନ୍ତି। ତ ଆଜି ଯଦି ଆପଣମାନଙ୍କୁ ମୋର କୁରକୁରେ ଟାଇପ୍ର ପକୋଡ଼ାର ରେସିପି ଦରକାର, ତାହେଲେ ମୋ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ମୁଁ ପକାଇ ଦେଇଛି। ଦେଖନ୍ତୁ, ଦେଖିବା ପାଇଁ ବି ଯେତେ ସୁନ୍ଦର ଦେଖାଯାଉଥିଲା, ଖାଇବା ପାଇଁ ମଧ୍ୟ ଟେଷ୍ଟି ଥିଲା, ଏକଦମ କୁରକୁରେ ଟାଇପ୍ର। ତ ଇଏ ଥିଲା ମୋର ଲଞ୍ଚ ଥାଳି। ଆଉ ଚିକେନରେ ଆଳୁ ବହୁତ ଜଣ ପକାନ୍ତିନି, କିନ୍ତୁ ମୋର ଆଳୁ ବିନା ଦିନ ଷ୍ଟାର୍ଟ ହୁଏନି କି ରାତି ହୁଏନି। ଆଳୁ ନଥିଲେ ମୋତେ ହିଁ ଲାଗେ କି ମୁଁ ଆଜି କିଛି ଖାଇନି ଏକା। ସେଥିପାଇଁ ମୁଁ ଖାଇସାରିଲା ପରେ ମୁଁ ପଳେଇ ଆସିଥିଲି ଟିକେ ଉପରକୁ। କ'ଣ ପାଇଁ ନା ଖାଇସାରିଲା ପରେ ଟିକେ ଶୀତ ହେଉଛି, ତ ମୁଁ ଏଠି ଖରାରେ ଟିକେ ବସିକି ମୋର ନେଲ୍ ସେଟ୍ କରୁଥିଲି। ବହୁତ ଦିନ ହେଲା ଟିକେ ଏପଟ ସେପଟ ହେଇଯାଇଥିଲା ନେଲ୍ସ ଯା, ତ ମୁଁ ଏଠି ଖରାରେ ବସିକି ମୋର ନେଲ୍ ସେଟ୍ କରିଦେଲି। ତାପରେ ମୁଁ ଗଲି ତଳକୁ। ତ ଏତେ ସାରା କପଡ଼ା ମୋତେ ଏବେ ପ୍ରେସ୍ କରିବାର ଅଛି। ଆଉ ଆକୁ ପ୍ରେସ୍ କଲା ବେଳକୁ କମ୍ ସେ କମ୍ 3 ଘଣ୍ଟା କମ୍ ସେ କମ୍। କ'ଣ ପାଇଁ ନା ବେଶୀ ଟିକେ ଡ୍ରେସ୍ ଅଛି। ମୁଁ କେତେ ଦିନ ହେଲା ପ୍ରେସ୍ କରିନଥିଲି, ଟିକେ ଗୋଟେ ଗୋଟେ ହେଇ ହେଇ ବେଶୀ ହେଇଗଲାଣି। ତ ଏବେ ମୋତେ କମ୍ ସେ କମ୍ 4 ଘଣ୍ଟା ଲାଗିଯିବ। ଆଉ ତ ସେମିତି ରୋଷେଇ ବି କିଛି କରିବାର ନାହିଁ, ବାସ୍ ରୁଟି ବନେଇବାର ଅଛି। ତ ଲାଗିଯିବା ପ୍ରେସ୍ କରିବାରେ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ତ ମୁଁ ଅଧା ପ୍ରେସ୍ କରିଛି। ଏବେ ମୋତେ ଟିକେ ଶୀତ ହେଲା, ସେଥିପାଇଁ ଟିକେ ଚାଏ ବ୍ରେକ୍। ତ ଟିକେ ମୁଁ ଚାଏ ପିଇଦେବି, ତାପରେ ଯାଇକିରି ପ୍ରେସ୍ କରିବି ଆଉ ଯେଉଁ ଅଧା ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ମୁଁ ଚା ପିଇ ସାରିଲା ପରେ, ପ୍ରେସ୍ କରିସାରିଲା ପରେ ଦେଖା ହେବା। ଦେଖା ହେବା କହିଦେଉଛି, ଆଉଥରେ ମଝିରେ ପଳେଇ ଆସୁଛି। ଏଇଠି ମୁଁ ସବୁ କପଡ଼ା ପ୍ରେସ୍ କରିସାରିଲି। ମୋତେ 2-3 ଘଣ୍ଟା ଲାଗିଲା। ତାପରେ ମୁଁ ରୁଟି ବନେଇଥିଲି। ତ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ ନାହିଁ, କାହିଁକିନା ମୁଁ ଜାଣିଛି ଭଲ ଲାଗିନଥିବ। ହେଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଇ।